ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼୍ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ଶେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟ। ଆଜି 2024 ମସିହା ଫେବୃଆରୀ ମାସ 5 ତାରିଖ ସୋମବାର, ଦିଲ୍ଲୀ ସ୍ୱରାବ୍ଦ ସନ 1431 ସାଲ, ସ୍ୱାଧୀନ ଭାରତାବ୍ଦ 77 ବର୍ଷ, ମହିମାଦ 196 ବର୍ଷ, ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହଦେବ ମହାରାଜାଙ୍କର 67 ଅଙ୍କ, ସୌରସ୍ୱ ମାଘ ମାସ 22 ଦିନ, ଚାନ୍ଦ୍ରମତେ ମାଘ କୃଷ୍ଣପକ୍ଷ 10ମୀ ତିଥି, ଦିବା 12 ଘଣ୍ଟା 27 ମିନିଟ ଗତେ 1ଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜାକ୍ଷେତ୍ରକୁ 6 ଘଣ୍ଟା 23 ମିନିଟ, ମକର ଲଗ୍ନ 3 ଦଣ୍ଡ 13 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜାକ୍ଷେତ୍ରକୁ 5 ଘଣ୍ଟା 35 ମିନିଟ, କର୍କଟ ଲଗ୍ନ 4 ଦଣ୍ଡ 5 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର ଶେଷ ରାତ୍ରି 3 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ, ଏହାପରେ ଧନୁଚନ୍ଦ୍ର ଜ୍ୟେଷ୍ଠା ନକ୍ଷତ୍ର ଶେଷ ରାତ୍ରି 3 ଘଣ୍ଟା 23 ମିନିଟ ପର୍ଯ୍ୟନ୍ତ। ଆଜି ଜନ୍ମିତ ଶିଶୁର ବିଛା ରାଶି ବିପ୍ରବର୍ଣ୍ଣ ଦାନବଗଣ, ଶେଷ ରାତ୍ରି 3 ଘଣ୍ଟା 23 ମିନିଟ ଗତେ ଧନୁରାଶି କ୍ଷତ୍ରିୟବର୍ଣ୍ଣ ଦାନବଗଣ। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ଆଜି କଳମ ଭୋଜନ ନିଷେଧ ଅଟେ, ଦିବା 12 ଘଣ୍ଟା 27 ମିନିଟ ଗତେ ଶିମ୍ବ ଭୋଜନ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 69 ମିନିଟ ମଧ୍ୟେ, ଦିବା 11 ଘଣ୍ଟା 11 ମିନିଟ ଗତେ 1 ଘଣ୍ଟା 35 ମିନିଟ ମଧ୍ୟେ, ରାତ୍ରି 6 ଘଣ୍ଟା 23 ମିନିଟ ଗତେ 8 ଘଣ୍ଟା 48 ମିନିଟ ମଧ୍ୟେ ଏବଂ ରାତ୍ରି 11 ଘଣ୍ଟା 12 ମିନିଟ ଗତେ 1 ଘଣ୍ଟା 36 ମିନିଟ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ଦିବା 10 ଘଣ୍ଟା 3 ମିନିଟ ଗତେ ଅପରାହ୍ନ 5 ଘଣ୍ଟା 35 ମିନିଟ ମଧ୍ୟେ। ଆଜିର କାଳବେଳା ଦିବା 7 ଘଣ୍ଟା 53 ମିନିଟ ଗତେ 9 ଘଣ୍ଟା 26 ମିନିଟ ମଧ୍ୟେ। ଆଜିର ବାରବେଳା ଅପରାହ୍ନ 3 ଘଣ୍ଟା 49 ମିନିଟ ଗତେ 5 ଘଣ୍ଟା 35 ମିନିଟ ମଧ୍ୟେ। ଆଜିର କାଳରାତ୍ରି ରାତ୍ରି 9 ଘଣ୍ଟା 47 ମିନିଟ ଗତେ 11 ଘଣ୍ଟା 21 ମିନିଟ ମଧ୍ୟେ। ଆଜିର ରାହୁ କାଳ ସକାଳ 7 ଘଣ୍ଟା 30 ମିନିଟ ଠାରୁ 9 ଘଣ୍ଟା ମଧ୍ୟରେ। ଆଜିର ଘାତଚନ୍ଦ୍ର ନାହିଁ, ଘାତ ନକ୍ଷତ୍ର ନାହିଁ, ଦିବା 12 ଘଣ୍ଟା 27 ମିନିଟ ମଧ୍ୟେ ବିଛା ରାଶିର ଘାତ ତିଥି, ମିଥୁନ ରାଶିର ଘାତ 12। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ 12 ରାଶିର ରାଶିଫଳ ବିଷୟରେ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦଶମର ବି ଶୁଭଫଳ ପ୍ରଦାନ କରିବେ, ଆପଣଙ୍କର କର୍ମଦକ୍ଷତା ବୃଦ୍ଧି ପାଇବ। ଅଷ୍ଟମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି, ଅଷ୍ଟମ ଚନ୍ଦ୍ର ଏପରି ଏକ ଗ୍ରହ ମୃତ୍ୟୁକୁ ମଧ୍ୟ ମାରିପାରେ। ସାଙ୍ଗସାଥି ବନ୍ଧୁ ପରିବାର ସମସ୍ତେ ଆଜି ଶତ୍ରୁ ପାଲଟି ଯିବେ, ରାତ୍ରି ଅନିଦ୍ରା ରହି ଆପଣ ଯନ୍ତ୍ରଣା ଭୋଗିବେ, ମନ ପୋଡ଼ିଗଲେ ମଧ୍ୟ କେହି ଜାଣିପାରିବେ ନାହିଁ, ଯାନବାହନ ଦୁର୍ଘଟଣା ହୋଇପାରେ,
ଶରୀରରେ ଆଘାତ ଲାଗିବ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ଚନ୍ଦ୍ରଗୋଚର କରୁଛନ୍ତି ଶୁଭଫଳ ପ୍ରଦାନ କରିବେ। ବିଦେଶରୁ ଧନାଗମର ସୁଯୋଗ ମିଳିବ। ପରିବାର ମଧ୍ୟରେ ହସଖୁସିର ବାତାବରଣ ଆସିବ। ଏହି ସମୟରେ ଆପଣଙ୍କର ଜନ୍ମସ୍ଥାନରୁ ଦୂରରୁ ଖୁସି ଖବର ମିଳିବ। ଆପଣଙ୍କର ଆୟ ବୃଦ୍ଧି ହେବ। ସ୍ୱାମୀ କିମ୍ବା ସ୍ତ୍ରୀ ଜଣେ ଅନ୍ୟ ଜଣଙ୍କୁ ନିବିଡ଼ ଭାବରେ ଭଲ ପାଇବେ। ଯାହା ବ୍ୟବସାୟ କରୁଛନ୍ତି ତହିଁରେ ଆଶାଠାରୁ ଅଧିକ ଆୟ ହେବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଷଷ୍ଠ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଶୁଭଫଳ ପ୍ରଦାନ କରିବେ। ଆପଣଙ୍କ ପରିବାର ମଧ୍ୟରେ ଖାଲି ଆନନ୍ଦ ହିଁ ଆନନ୍ଦ ମିଳିବ। ଯେଉଁ କର୍ମରେ ହାତ ଦେବେ ତହିଁରେ ସଫଳତା ମିଳିବ। ଷଷ୍ଠ ଚନ୍ଦ୍ର ଶତ୍ରୁମାନଙ୍କୁ ଦମନ କରି ରଖିବ। ବ୍ୟବସାୟ କରୁଥିବା ବ୍ୟକ୍ତି ଅଚାନକ ଲାଭ ପାଇ ଆଶ୍ଚର୍ଯ୍ୟ ଓ ଆନନ୍ଦିତ ହେବେ। ଅଷ୍ଟମର ବି ବାଧାପ୍ରାପ୍ତ ଅଛନ୍ତି। ଘାତବାର ଅଶୁଭ। ଆଜି ମନର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ସପ୍ତମ ରବି ଅଶୁଭ ଓ ପଞ୍ଚମ ଚନ୍ଦ୍ର ଅଶୁଭ। ସୌଭାଗ୍ୟର ବିଷୟ ଉଭୟ ରବି ଓ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି। ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବ। ପୂର୍ବରୁ ଯେଉଁମାନେ ହଇରାଣ ହରକତ କରୁଥିଲେ ଆଜି ଆପଣ ଶାନ୍ତିରେ ରହିପାରିବେ। ଆପଣଙ୍କର ଉପସ୍ଥିତ ଜ୍ଞାନ ବଳରେ ଆପଣ ବହୁ ବଡ଼ ବଡ଼ ବିପଦରୁ ମୁକୁଳିଯିବେ। ବହୁଜ କାମରେ ହାତ ଦେଇ ଆପଣ ସଫଳ ହେବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଚତୁର୍ଥ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି। ଆପଣଙ୍କର ଦିନଟି ଅଶୁଭ ମଧ୍ୟରେ କଟିବ। ହଠାତ୍ କେଉଁ ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣଙ୍କର ସଞ୍ଚିତ ଧନ ଅଯଥାରେ ଖର୍ଚ୍ଚ କରିବେ। ଯେଉଁ କାର୍ଯ୍ୟ କରିବାକୁ ଚାହିଁବେ ତହିଁରେ ଭୟଜାତ ହେବ। ଷଷ୍ଠ ସ୍ଥାନରେ ରବିଗୋଚର କରୁଥିବାରୁ ପୂର୍ବରୁ ଲାଗିଥିବା ଶତ୍ରୁମାନେ ଦୂରେଇ ଯିବେ। ଶତ୍ରୁମାନେ ଆପଣଙ୍କ ପ୍ରଭାବ ଦେଖି ଭୟରେ ଲୁକାୟିତ ହେବେ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ପଞ୍ଚମ ରବି ଆପଣଙ୍କୁ ଅଦ୍ଭୁତ ପ୍ରକାରର ସଫଳତା ଦିଆ କରାଇବ। ନିଜ ଜ୍ଞାନ ବଳରେ ସମସ୍ତଙ୍କର ପ୍ରିୟ ପାତ୍ର ହେବେ। କୋର୍ଟ କଚେରୀ କେସ୍ ଆପଣଙ୍କ ସପକ୍ଷରେ ଯିବ। ତୃତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଅତି ଶୁଭଫଳ ପ୍ରଦାନ କରିବେ। ହଠାତ୍ କେଉଁଠାରୁ ଧନପ୍ରାପ୍ତିର ସମ୍ବାଦ ମିଳିବ। ମନରେ ସାହସ ଆସିଯିବ। ଆଜି ଯେଉଁ କାର୍ଯ୍ୟ କରିବେ ସଫଳତା ନିଶ୍ଚୟ ମିଳିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଅଶୁଭ ଫଳ ପ୍ରଦାନ କରିବେ। ଆପଣଙ୍କ କାର୍ଯ୍ୟକୁ ବନ୍ଧୁମାନେ ସମାଲୋଚନା କରିବେ। ଦ୍ୱିତୀୟ ଗୃହ ଧନ ଓ ପରିବାରର ଗୃହ ହୋଇଥିବାରୁ ଆପଣଙ୍କର ନିଜ ଲୋକମାନେ ଶତ୍ରୁତା କରିବେ। ବହୁ ଅର୍ଥ ବ୍ୟୟ କରାଇ ଆପଣଙ୍କୁ ବର୍ବାଦ କରିଦେବେ। ଚତୁର୍ଥର ବି ବାଧାପ୍ରାପ୍ତ ଅଛନ୍ତି। ନିଜର ଧୈର୍ଯ୍ୟ ହରାନ୍ତୁ ନାହିଁ। ଆଗ ପଛ ଦେଖି କାମ କରନ୍ତୁ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ତୃତୀୟ ସ୍ଥାନରେ ରବିଗୋଚର କରୁଛନ୍ତି ଶୁଭଫଳ ପ୍ରଦାନ କରିବେ। ଶ୍ରୀଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଅଛନ୍ତି। କିଛି କାଂଶରେ ଶୁଭଫଳ ମିଳିବ। ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ ପ୍ରସ୍ତୁତ କରି ଆହାର କରିବେ। ଆଜି ନୂତନ ବସ୍ତ୍ରଭୂଷଣ ବ୍ୟବହାର କରିବେ। ପରିବାରକୁ ଅତିଥି ଆଗମନ କରିପାରନ୍ତି। ଆଜି ଯଦି କେଉଁ ସ୍ଥାନକୁ ଯାତ୍ରା କରିବାର ଅଛି ତାହା ସ୍ଥଗିତ ରଖନ୍ତୁ। ଗଣ୍ଡଗୋଳ କାର୍ଯ୍ୟଠାରୁ
ଦୂରେଇ ରୁହନ୍ତୁ। ରାଶିଚକ୍ରର ନବମ ରାଶି ଧନୁରାଶି। ଆଜି ଧନୁରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଅଶୁଭ ଫଳ ପ୍ରଦାନ କରିବେ। ଦ୍ୱିତୀୟ ରବି ମାସର ଦ୍ୱିତୀୟାର୍ଦ୍ଧରେ ଶୁଭ ଫଳ ପ୍ରଦାନ କରନ୍ତି, କିନ୍ତୁ ରବି ବାଧାପ୍ରାପ୍ତ ଅଛନ୍ତି। ମନରେ ଦୁଶ୍ଚିନ୍ତା ବଢ଼ିଯିବ, ହଠାତ୍ ଏପରି ପରିସ୍ଥିତି ଆସିବ, ଆପଣ ଅର୍ଥ ବ୍ୟୟ କରିବାକୁ ବାଧ୍ୟ ହେବେ। ଦ୍ୱାଦଶ ଚନ୍ଦ୍ର ଆପଣଙ୍କୁ ଅନ୍ଧଭଳି କାର୍ଯ୍ୟ କରାଇବ, ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରି ବିପଦରେ ପଡ଼ିବେ, ଅର୍ଥ ଉପାର୍ଜନର କ୍ଷମତା କମିଯିବ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଏକାଦଶ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଶୁଭ ଫଳ ପ୍ରଦାନ କରିବେ। ଜନ୍ମର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ପରିବର୍ତ୍ତେ ଶୁଭ ଫଳ ମିଳିବ। ଆପଣ ଯେଉଁ ବ୍ୟକ୍ତିଙ୍କୁ ବହୁଦିନରୁ ଚାହୁଁଥିଲେ ଆଜି ତାଙ୍କ ସହିତ ସାକ୍ଷାତ ଆଲୋଚନା ହୋଇ ବହୁ ସଫଳତାର ପାହାଚ ଉତ୍ତୀର୍ଣ୍ଣ ହେବେ। ପରିବାର ମଧ୍ୟରେ ଅତିଥି ସତ୍କାର କରି ଦାନ ଧର୍ମ କରିବେ, ଆଜିର ଦିନଟି ଖୁସିରେ କଟିବ। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ଦ୍ୱାଦଶର ବି ବାଧାପ୍ରାପ୍ତ ଅଛନ୍ତି, ଅଶୁଭ ଫଳ ମିଳିବ ନାହିଁ। ଦଶମ ସ୍ଥାନରେ ଚନ୍ଦ୍ରଗୋଚର କରୁଛନ୍ତି ଶୁଭ ଫଳ ପ୍ରଦାନ କରିବେ। ଆପଣ ଆଜି ବହୁ ବଡ଼ ବଡ଼ କାମ ଖୁବ୍ ସହଜରେ କରିପାରିବେ, ଉଚ୍ଚ ସମ୍ମାନର ଅଧିକାରୀ ହୋଇପାରନ୍ତି। ପୂର୍ବରୁ ଯାହା ଚାହୁଁଥିଲେ ତାହା ଆଜି ପୂରଣ କରିବାରେ ସଫଳ ହେବେ। ବିଭିନ୍ନ ଦିଗରୁ ପ୍ରଶଂସାର ସମ୍ବାଦ ପାଇ ଆନନ୍ଦିତ ହେବେ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ଜନ୍ମିତ ବ୍ୟକ୍ତିମାନଙ୍କ ସକାଶେ ନବମ ଚନ୍ଦ୍ର ଅନ୍ୟ ଗ୍ରହ ଦ୍ୱାରା ବାଧାପ୍ରାପ୍ତ ଅଛନ୍ତି, ଏକାଦଶ ସ୍ଥାନରେ ରବିଗୋଚର କରୁଛନ୍ତି ଶୁଭ ଫଳ ମିଳିବ। ଯାହା ପୂର୍ବରୁ ଚାହୁଁଥିଲେ ତାହା ପୂରଣ କରି ଆନନ୍ଦ ପାଇବେ। ସାଙ୍ଗସାଥିମାନଙ୍କ ଠାରୁ ପ୍ରଶଂସା ମିଳିବ, ପରିବାରର ଗୁରୁଜନମାନେ ଆଶୀର୍ବାଦ କରିବେ, ଦୈବୀ କୃପା ଠିକ୍ ସମୟରେ ମିଳିବ। ଆପଣ ଜାଣିନଥିବା ସ୍ଥାନରୁ ଅଚାନକ ଅର୍ଥ ମିଳିବ, ଧର୍ମ କାର୍ଯ୍ୟରେ ଯୋଗଦାନ କରି ଆତ୍ମାଶାନ୍ତି କରିବେ।